ଜୀବନରେ ପାଉଁଶର ଏତେଗୁଡ଼ିଏ ଉପଯୋଗ ଅଛି ଯେ ଏହାକୁ ସବୁଜ ସୁନା କୁହାଯାଏ। ବାଉଁଶ ଶତାବ୍ଦୀ ଶତାବ୍ଦୀ ଧରି ଭାରତୀୟ ସଂସ୍କୃତିର ଅଭିନ୍ନ ଅଙ୍ଗ ହୋଇ ରହିଆସିଛି। ଏହାର ଗୁରୁତ୍ୱକୁ ଏହି କଥାରୁ ବୁଝିହୁଏ ଯେ ଆଜି ସାରା ବିଶ୍ୱରେ ବାଉଁଶ ଦ୍ୱାରା ପ୍ରାୟ 1200ରୁ ଅଧିକ ପ୍ରକାରର ଜିନିଷ ନିର୍ମାଣ ହେଉଛି। 2018 ମସିହା ପୂର୍ବରୁ ବାଉଁଶ ବୃକ୍ଷ ଶ୍ରେଣୀରେ ଆସୁଥିଲା, ତେଣୁ ବାଉଁଶକୁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ନେଇଯିବାରେ ବହୁତ ପ୍ରକାର ଆଇନଗତ ବାଧା ଥିଲା, ଆଉ ଏଥିପାଇଁ ବନ ବିଭାଗର ଅନୁମତିର ମଧ୍ୟ ଦରକାର ପଡ଼ୁଥିଲା। କିନ୍ତୁ ଏବେ ସରକାର ସଂସଦରେ ଆଇନ ପାସ୍ କରି ଇଣ୍ଡିଆନ୍ ଫରେଷ୍ଟ ଆକ୍ଟ 1927ରେ ସଂଶୋଧନ କରିଦେଇଛନ୍ତି, ଯାହାପରେ ବାଉଁଶକୁ ଏବେ ବୃକ୍ଷ ଶ୍ରେଣୀରୁ ହଟାଇ ଦିଆଯାଇଛି। ଏବେ ଏହା ଘାସ ଶ୍ରେଣୀରେ ଅଛି। ଏବେ ଜଙ୍ଗଲ ବାହାର ଅଞ୍ଚଳରେ ମଧ୍ୟ ବାଉଁଶ ଲଗାଇବା, କାଟିବା କିମ୍ବା ପରିବର୍ତ୍ତନ ଉପରେ କୌଣସି ପ୍ରକାର ପ୍ରତିବନ୍ଧ ରହିବ ନାହିଁ, କାରଣ ଏବେ ଆଇନ ହିସାବରେ ବାଉଁଶ ଗଛ ନୁହେଁ ବରଂ କେବଳ ଗୋଟିଏ ଘାସ। ଦେଶରେ ବାଉଁଶ ସହିତ ଜଡ଼ିତ ଉଦ୍ୟୋଗ ବହୁତ ବଡ଼ ସ୍ତରରେ ବ୍ୟାପ୍ତ ହେଉଛି। ବିଶେଷ କରି ଦେଶର ଉତ୍ତର ପୂର୍ବାଞ୍ଚଳ ତ ବାଉଁଶ ଉତ୍ପାଦନରେ ନୂଆ ଉଦାହରଣ ସ୍ଥାପନ କରିଛି। ଧୀରେ ଧୀରେ ବାଉଁଶ ଅସୀମିତ ରୋଜଗାର ଦେଉଥିବା ଉଦ୍ୟୋଗ ହେବାରେ ଲାଗିଛି। ବାଉଁଶର ବ୍ୟବସାୟ ଦ୍ୱାରା କ୍ଷୁଦ୍ର କୃଷକରୁ ନେଇ ବାଉଁଶ ସହିତ ଜଡ଼ିତ ଶିଳ୍ପୀ ସମସ୍ତେ ଲାଭାନ୍ୱିତ ହେଉଛନ୍ତି। କିନ୍ତୁ ବାଉଁଶ ସହିତ ଜଡ଼ିତ ବ୍ୟବସାୟରେ ଅନେକ ଆଶଙ୍କା ମଧ୍ୟ ରହିଛି, ଯାହାକୁ ଜାଣିବା ଉଦ୍ୟମୀମାନଙ୍କ ପାଇଁ ବହୁତ ଜରୁରୀ। ଯଦି ଆମେ ଏହି ଆଶଙ୍କାଗୁଡ଼ିକ ବିଷୟରେ ଜାଣିବା, ତେବେ ଆମେ ଆମର ବ୍ୟବସାୟକୁ ସୁଚାରୁ ରୂପେ ଚଳାଇପାରିବା, ଆଉ ସେହି ଆଶଙ୍କା ଯୋଗୁଁ ହେଉଥିବା କ୍ଷତିର ସମ୍ଭାବନା କମ୍ ରହିବ। ଭାରତରେ ବନ ଅଞ୍ଚଳରେ ବାଉଁଶର ଉତ୍ପାଦନ ଏକର ପିଛା 2-3 ମେଟ୍ରିକ୍ ଟନ୍ ହୋଇଥାଏ, କିନ୍ତୁ ବାଉଁଶ ଚାଷ ଜରିଆରେ ଏହାର ଉତ୍ପାଦନ ପ୍ରାୟ 75 ଟନ୍ ପ୍ରତି ହେକ୍ଟର କରାଯାଇପାରେ। ଆଧୁନିକ ଟେକ୍ନିକ୍ ଏବଂ ବୈଜ୍ଞାନିକ ପ୍ରଣାଳୀ ଦ୍ୱାରା ଏହି ବାଉଁଶର ଉତ୍ପାଦନକୁ ଆହୁରି ବଢ଼ାଯାଇପାରେ। ବାଉଁଶର ଉତ୍ପାଦକତା ବଢ଼ାଇବା ପାଇଁ ନ୍ୟାସନାଲ୍ ବ୍ୟାମ୍ବୁ ମିଶନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛି। ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଆଧୁନିକ ପ୍ରଣାଳୀ ଦ୍ୱାରା ଟିସୁ କଲଚର ଦ୍ୱାରା ନୂତନ ଚାରା ପ୍ରସ୍ତୁତ କରାଯାଉଛି, ଆଉ ତାକୁ ଲଗାଇବାର ଉପାୟର ସୂଚନା ମଧ୍ୟ ପ୍ରଦାନ କରାଯାଉଛି। ବାଉଁଶ ଉଦ୍ୟୋଗ ସହିତ ଜଡ଼ିତ ଲୋକମାନଙ୍କର ମତ ହେଲା ଯେ ଆଜି ଭାରତରେ ଉନ୍ନତ କିସମର ବାଉଁଶର ଘୋର ଅଭାବ ରହିଛି। ବାୟୋଟେକ୍ନୋଲୋଜି ଏବଂ ଜେନେଟିକ୍ ଇଞ୍ଜିନିୟରିଂର ସାହାଯ୍ୟରେ ଏଥିରେ ନୂତନ ପ୍ରଚେଷ୍ଟା ଜାରି ରହିଛି, ଯାହାଫଳରେ ବାଉଁଶ ବ୍ୟବସାୟକୁ ପର୍ଯ୍ୟାପ୍ତ ପରିମାଣରେ ଉନ୍ନତ କିସମର କଞ୍ଚାମାଲ ମିଳିପାରିବ। ଯଦି ଆମେ ବାଉଁଶର ଭ୍ୟାଲ୍ୟୁ ଚେନ୍ର କଥା କହିବା, ତ ଏଥିରେ ବାଉଁଶର କୃଷି ସହିତ ଜଡ଼ିତ କୃଷକମାନଙ୍କର ଗୁରୁତ୍ୱ ସବୁଠାରୁ ଅଧିକ, କିନ୍ତୁ ସଠିକ୍ ସୂଚନାର ଅଭାବ ଯୋଗୁଁ ବାଉଁଶର ବ୍ୟବସାୟିକ କୃଷି କରିପାରୁନାହାନ୍ତି। ସେମାନଙ୍କ ଦ୍ୱାରା ଉପାର୍ଜିତ ହେଉଥିବା ବାଉଁଶର ସଠିକ୍ ମୂଲ୍ୟ ମଧ୍ୟ ସେମାନଙ୍କୁ ଜଣାପଡ଼ୁନାହିଁ। ଏଥିପାଇଁ ଜରୁରୀ ହେଉଛି ଯେ ସରକାରଙ୍କ ଦ୍ୱାରା ଜାରି ନିୟମ ବିଷୟରେ କୃଷକମାନଙ୍କୁ ସୂଚନା ଦିଆଯିବା ଆବଶ୍ୟକ, ଏବଂ ବାଉଁଶ ସହିତ ସମ୍ପୃକ୍ତ ସରକାରୀ ବେସରକାରୀ ସଂସ୍ଥା ଏବଂ ବ୍ୟବସାୟୀ କୃଷକମାନଙ୍କ ସମ୍ପର୍କରେ ରହିଛନ୍ତି ବାଉଁଶ ବ୍ୟବସାୟ ସହିତ ଜଡ଼ିତ ଲୋକମାନଙ୍କୁ ବଜାର ବିଷୟରେ ଜାଣିବା ଆବଶ୍ୟକ। ମେସିନ୍ ପ୍ରୟୋଗ ପାଇଁ ବାଉଁଶ ଉଦ୍ୟୋଗରେ ଆଜି ମଧ୍ୟ ତାଲିମପ୍ରାପ୍ତ ଶ୍ରମିକ ଏବଂ କାରିଗରମାନଙ୍କର ବହୁତ ଅଭାବ ରହିଛି। ପାରମ୍ପରିକ କୌଶଳ ବ୍ୟତୀତ ଆଧୁନିକ ମେସିନ୍ ସହିତ କାମ କରିବାର ଦକ୍ଷତା ବାଉଁଶ ଉଦ୍ୟୋଗକୁ ବହୁତ ଆଗକୁ ନେଇଯାଇପାରେ, ତେଣୁ ଏଥିପାଇଁ ଏହା ଜରୁରୀ ଯେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ତାଲିମର ଲାଭ ଉଠାନ୍ତୁ ଏବଂ ନୂଆ ନୂଆ ଟେକ୍ନିକ୍ ବିଷୟରେ ଜାଣନ୍ତୁ। ନୂଆ ନୂଆ ଉପକରଣର ସାହାଯ୍ୟରେ ଉତ୍ପାଦନରେ ବୃଦ୍ଧି କରାଯାଇପାରେ। ବାଉଁଶ ଉଦ୍ୟୋଗର ପରସ୍ପର ସହିତ ସମ୍ପର୍କ ଅର୍ଥାତ୍ ଲିଙ୍କେଜ୍ ନହେବା କାରଣରୁ ଉତ୍ପାଦକଙ୍କୁ ପ୍ରସଂସ୍କରଣ ଶୃଙ୍ଖଳାର ସମସ୍ତ ଦିଗକୁ ନିଜେ କରିବାକୁ ପଡ଼େ। ଏମାନଙ୍କ ଦ୍ୱାରା ପ୍ରାଇମେରୀ ଏବଂ ସେକେଣ୍ଡାରୀ ପ୍ରସେସିଂ ନିଜେ କରିବା ଦ୍ୱାରା ସେମାନେ କୌଣସି ଗୋଟିଏ କ୍ଷେତ୍ରରେ ବଡ଼ ସ୍ତରର ଦକ୍ଷତା ହାସଲ କରିପାରନ୍ତି ନାହିଁ। ଏହି କାରଣରୁ ବାଉଁଶ ଉଦ୍ୟୋଗରେ ବିଶେଷଜ୍ଞତାର ଅଭାବ ରହିଛି। ଏଥିପାଇଁ ଜରୁରୀ ହେଉଛି ଯେ ବାଉଁଶ ଉତ୍ପାଦନରୁ ନେଇ ଅନ୍ତିମ ଉତ୍ପାଦ ପର୍ଯ୍ୟନ୍ତର ଜ୍ଞାନ ଏଥିସହିତ ଜଡ଼ିତ ବ୍ୟବସାୟୀଙ୍କ ପାଖରେ ହେବା ଦରକାର,
ଆଉ ଯେଉଁ ବିଶେଷ କ୍ଷେତ୍ରରେ ସେ କାମ କରୁଛନ୍ତି ତାର ସମ୍ପୂର୍ଣ୍ଣ ଜ୍ଞାନ ତାଙ୍କର ଥିବା ଦରକାର। ବାଉଁଶରେ ତିଆରି ବସ୍ତୁରେ ବହୁତ ସମୟରେ ଫିମ୍ପି ବା ଫଙ୍ଗସ୍ ଲାଗିବାର ସମସ୍ୟା ସାଧାରଣତଃ ଦେଖାଯାଏ। ବାଉଁଶର ଉପଯୋଗ କରିବା ପୂର୍ବରୁ ଏହାର ଟ୍ରିଟମେଣ୍ଟ କରି ଫିମ୍ପିରୁ ରକ୍ଷା କରାଯାଇପାରେ, କିନ୍ତୁ ଏହି ଟ୍ରିଟମେଣ୍ଟ ସେଣ୍ଟର ସବୁ ଜାଗାରେ ଉପଲବ୍ଧ ନାହିଁ। ଏପରି ଟ୍ରିଟମେଣ୍ଟ ସେଣ୍ଟର ଖୋଲାଯିବା ପାଇଁ ଉଦ୍ୟମର ଆବଶ୍ୟକତା ରହିଛି। ଟ୍ରାନ୍ଜିଟ୍ ପରମିଟ୍ ରାଜ ସମୟରେ ଅଧିକାଂଶ ବାଉଁଶ ଉଦ୍ୟୋଗ ବାଉଁଶ ବନ ପାଖରେ ଲଗାଯାଉଥିଲା, ଏଥିପାଇଁ ଏଗୁଡ଼ିକ ସହରରେ ବଜାରଠାରୁ ବହୁତ ଦୂରରେ ଅବସ୍ଥିତ ଥିଲା। ପରିଣାମ ସ୍ୱରୂପ ତିଆରି ହୋଇଥିବା ମାଲ ପରିବହନ ଦ୍ୱାରା ଜିନିଷର ଦାମରେ ବୃଦ୍ଧି ହୋଇଯାଏ, ଆଉ ଏହାଦ୍ୱାରା ବାଉଁଶ ଉଦ୍ୟୋଗକୁ କ୍ଷତି ସହିବାକୁ ପଡ଼ିଥାଏ। ବଡ଼ ସ୍ତରରେ ବାଉଁଶକୁ ଯୋଗାଡ଼ କରି ଟ୍ରାନ୍ସପୋର୍ଟ ଖର୍ଚ୍ଚରୁ ହ୍ରାସ କରାଯାଇପାରେ। ଏହା ବ୍ୟତୀତ ଏହାର ପ୍ରାଇମେରୀ ପ୍ରସେସିଂକୁ ବାଉଁଶ ଉତ୍ପାଦନ ଅଞ୍ଚଳ ଏବଂ ସେକେଣ୍ଡାରୀ ପ୍ରସେସିଂ ୟୁନିଟ୍କୁ ବଜାର ଅଞ୍ଚଳ ନିକଟରେ ସ୍ଥାପିତ କରି ପରିବହନ ଖର୍ଚ୍ଚକୁ ମଧ୍ୟ କମ୍ କରାଯାଇପାରିବ। ଆଜିର ସମୟରେ ଯେକୌଣସି ବି ବସ୍ତୁର ବ୍ୟବସାୟିକ ସଫଳତା ଏହି କଥା ଉପରେ ମଧ୍ୟ ନିର୍ଭର କରେ ଯେ ତାହା ଏକାବେଳେ ବଜାରରେ କେତେ ଭାଗରେ ଉପଲବ୍ଧ। ରିଟେଲ୍ ଚେନ୍ ମାଧ୍ୟମରେ ଆଜି ବାଉଁଶରେ ତିଆରି ବସ୍ତୁଗୁଡ଼ିକୁ ସହଜରେ ଗ୍ରାହକମାନଙ୍କ ନିକଟରେ ପହଞ୍ଚା ଯାଇପାରେ। ଆମେ ଆମର ଉତ୍ପାଦଗୁଡ଼ିକୁ ଇ ରିଟେଲର୍ସ ମାଧ୍ୟମରେ ସହଜରେ ବିକ୍ରି କରିପାରିବା। ନ୍ୟାସନାଲ୍ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ NSDC ମଧ୍ୟ ଅନେକ ପ୍ରକାର ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆୟୋଜନ କରିଥାଏ, ଯେଉଁଥିରେ ରିଟେଲିଂ ଏବଂ ସୋସିଆଲ ମିଡିଆ ମାର୍କେଟିଂ ବିଷୟରେ ପ୍ରଶିକ୍ଷଣ ପ୍ରାପ୍ତ କରାଯାଇପାରେ। ଏହି ସମସ୍ତ କଥାକୁ ବାଉଁଶ ବ୍ୟବସାୟରେ ଗ୍ରହଣ କରି ଆମେ ଆମର ବାଉଁଶ ବ୍ୟବସାୟକୁ ଆହୁରି ସଫଳ କରିପାରିବା।